नहीं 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 मो शिव पशुपतिनाथ शिव पशुपतिनाथ शिव पशुपतिनाथ दिन दुखी सहारा से आउ चाहंकर से नाथ तांकु अनाथ करी शिव को प्राप्त करिबारे लाभ कौन अच्छी हिमबान पुत्री पार्वती मु मोर महादेव को साक्षी रखी आपण समस्त सम्मुखरे एहा प्रतिज्ञा करूछि जे जे पुण्य मते तप एवं त्यागर मिली मुकारी अद्भुत देवी धन्यवाद। गोटे पक्षी प्राण रक्षा करने आपण आपण सारा तप मत दान करदे आपण आपण शिवं आहरी दूरे गले आपण दृष्टि किंतु मो दृष्टिकोण मोर एक कर्म द्वारा मो पशुपतिनाथ आहरी निकटतर हो जा एबे तुमे मुक्त मित्र मनुष्यर जीवन रे तार संचित धन आउ ता कर्म ठारु बड़ होई थाए मोह आउ तुमे तुमर मोह को त्याग करी तुमर धर्म को साधना करी तुमर तप एवं तुमर त्यागर पराकाष्ठा को पूर्ण करिछ पार्वती एबे मोर केवल प्रतीक्षा जेबे तुमको तुमर आदिशक्ति हेबार अनुभूति मिलिब ओणी शिव शक्ति सदा सर्वदा पई एक सदा सर्वदा पई एक होइबे निजर उद्देश्य मार्ग रे साथी रे चलिब पई
ଆସ ମୂର୍ଖ, ତୁମ ମୃତ୍ୟୁ ଆଡ଼କୁ ଆସ। ଅତ୍ୟନ୍ତ ଶକ୍ତିଶାଳୀ ନା ତୁମେ, କିନ୍ତୁ ମୋ ଶକ୍ତି ସମ୍ମୁଖରେ ଆଜି କେହି ବି ଜିତି ପାରିବେନି। କଣ ହେଲା, ବାସ୍ ଏତିକି ଶକ୍ତି ଥିଲା? ତୁମେ ତ ବାହନ ମହାଦେବଙ୍କର। ଶିବଙ୍କର ଗଣ ମୁଁ, ମୋ ମହାଦେବଙ୍କର ବାହାନ, ଯିଏ ଦୁର୍ବଳଙ୍କର ସାହାରା, ଆଉ ଅନ୍ୟଟି ଗୋବଂଶରୁ ମୁଁ। ତୁମେ ଦୁଇଟି ଭାଗକୁ ଆହ୍ୱାନ କରିଛ, ନିର୍ବଳ ଗାଈମାନଙ୍କୁ ମାରି ନିଜକୁ ନିଜେ ତୁମେ ଶକ୍ତିଶାଳୀ ଭାବୁଛ। ଆସ, ତୁମକୁ ଶକ୍ତିର ଆଭାସ କରେଇବି ମୁଁ। ହୋଇଗଲା ମୋ ଶକ୍ତିର ଆଭାସ ତୁମକୁ। କେବଳ ତୁମେ ଶରୀରରେ ନୁହେଁ, ବରଂ ବୁଦ୍ଧିରେ ବି ତୁମେ ବଳଦ। ଏବେ ତ ନିଜର ପରାଜୟ ସ୍ୱୀକାର କରିନିଅ ବଳଦ। ଆଜି ତୁମେ କ'ଣ, ତୁମ ମହାଦେବ ବି ଜିତି ପାରିବେନି ମୋ ଠାରୁ। ଆସ ନନ୍ଦେ, ସ୍ୱାଗତ ତୁମକୁ ଅସୁର ଲୋକକୁ। କଣ କରୁଛ ନନ୍ଦି, ତୁମ ମହାଦେବଙ୍କୁ ସ୍ମରଣ କରୁଛ? ଚିନ୍ତା କର ନାହିଁ ନନ୍ଦି, ପାର୍ବତୀଙ୍କ ପଶ୍ଚାତ ତୁମ ମହାଦେବ ମଧ୍ୟ ଏଇ ଅସୁର ଲୋକକୁ ଆସିଯିବେ। ଏଇ ତାରକୀ ଶକ୍ତିର ଫାସରେ ବନ୍ଦୀ ହେଇ ଚାଲ। ଭଲ ହେଲା ତୁମର ମା ପାର୍ବତୀ ଏଠାକୁ ଆସିବା ପୂର୍ବରୁ ମୋର ମନୋରଞ୍ଜନ ପାଇଁ ଗୋଟେ ବୃଷଭତ ଅଛି। ଅଭିମାନ ଆଉ ଅଜ୍ଞାନରେ ମତ ଅସୁର ରାଜ ତାରକାସୁର ମାତା ପାର୍ବତୀ ଆଉ ସ୍ୱୟଂ ମହାଦେବଙ୍କୁ ବାନ୍ଧି ପାରିବା, ଏମିତି ଶକ୍ତି କାହା ପାଖରେ ନାହିଁ। ଅଜ୍ଞାନୀ ତ ତୁମେ ନନ୍ଦି, ଜାଣିଛି ଯେ ତୁମ ମହାଦେବ ସର୍ବଶକ୍ତିମାନ, କିନ୍ତୁ ତାରକୀଙ୍କୁ ମିଳିଥିବା ବରଦାନ ଅନୁସାରେ ଆରେ ତୁମ ମହାଦେବ ବି ତାଙ୍କ ଆଗରେ ଅସହାୟ, କେହି କିଛି କରିପାରିବେନି। ଏ ତାରକୀ ତ ନନ୍ଦିଙ୍କୁ ବନ୍ଦୀ କରିଦେଲା, ଏବେ ଏବେ ସେ ପାର୍ବତୀଙ୍କ ଆଡ଼କୁ ଅଗ୍ରସର ହେଉଛି। ଆଉ ମହାଦେବ ବି ବଚନରେ ବାନ୍ଧି ହେଇଛନ୍ତି। ଏବେ ଅନର୍ଥକୁ କିଏ ରୋକିବ?